ଦେଖିଲେ ମତେ ନିଶା ହଉଛି ଠିପି ସଙ୍ଗୁ ବେହସ ହେଇଯାଉଛି। ମୋ ଜଙ୍ଗଲ ମୋ ଏରିଆରେ ତମେ ଗୋଟେ କାଠ ଚାଷ କରିବ ଆବେ ମତେ କଣ ଛେଳି କିଏ ବେ ଛେଳି ନା ବେ ଗୋରୁ पुलिस वाला को चिन्ह पाने कौन ऑटो वाला ओहो मु तलटा गलेइने कहला हेटी गोटे लोक आसिकी कौन एमती हो गोटे तड़ी मुझे तलाटे पिंधि अबे मो जंगल तू ऑटो वाला कौन कर पुलिस वाला कौन कहलानी ऑटो वाला ताक दिना दिन ताकी ताक दिना दिन धा मुँह माइले गोईठा गांडी आलू आसे आवाज बुझिलु एथर सीधा तू चाल न मु चल हेला की बड़े जंगलटा मोर ସେଇ ସାଇଡରେ ଯିବୁ ସେଇଠି କାହିଁକି ନା ଏପଟେ ପୋଲିସ ଥିବେ ତୁ ଜାଣିନୁ ଯେ ବାଡ଼େଇ ପୁରା କରିବି ତୁ ତ ନୂଆ ଛୁଆ ଆଉ ବାଡ଼େଇନେ ତୁ ସମ୍ଭାଳି ପାରିବୁନି ହଉ ଏକାଠି ଗୋଟେ ଜାଗାରେ ଭେଟ ହେବା ଆଉ ତୁ ସେଇ ସାଇଡରେ ଯିବୁ ସେଇଠି କାଠ ଆଣିବୁ ହେଲା ହଁ ସେଇ ସାଇଡରେ ଭଲ କାଠ ଅଛି। ହଁ ମୁଁ ଏଇପଟ ସାଇଡରେ ଦେଖୁଛି କାହିଁକି ନା ଏପଟେ ପୋଲିସ ଥିବେ ତୁ ଜାଣିନୁ ଯେ ବାଡ଼େଇ ପୁରା କରିବି ତୁ ତ ନୂଆ ଛୁଆ ଆଉ ବାଡ଼େଇନେ ତୁ ସମ୍ଭାଳି ପାରିବୁନି ଆଉ ତୁ ସେପଟେ ଯା ମୁଁ ଏପଟେ ଯାଉଛି ଓକେ ହଉ ଏକାଠି ଗୋଟେ ଜାଗାରେ ଭେଟ ହେବା ଆଉ ସାଇଜ ନାହିଁ ହବନି এইটাকে আজ ধ্যান নেବାକୁ ପଡ଼ିବ अब देख तू अब तू गया बेटा अब तू गया देख तेरी औकात मैं दिखाता हूँ तुझे देख क्योंकि मैं बहुत दिनों से बहुत दिनों से खेल बंद करने के चक्कर में था ए रोहित जा आओ गोड़ाना गोड़ो के हाथ नो है काटी रे में तो मूलो कौन अबे साले हां तू कौन गछटा काटुतलु ନା ମୁଁ ଖାଲି ଦେଖୁଥିନି देखुतलु हां ହଁ देखुतलु ହଁ ଖାଲି ଗଛଟାକୁ ଦେଖୁଥିନି कौन गछ काटिकी सब नहीं कि तुम मैंने ये गोटे यात्रा चलैच गछ नहीं यात्रा चलैच आउ जदि गोटे गछ काटी मु भेरे बुलिक आसे तो गांडी आड़ू पूरा नाली करदेमी गछ काटू ଆଜ୍ଞା ଆଜ୍ଞା ଆରେ କଣ ହେଲା କି ପୋଲିସ କିଏ ଗୋଟେ ବାଡ଼େଇଲା ମୁଁ ଦେଖିନି। ଆରେ ଏଇଟା ପଚାରିଥିଲେ ସେ ବାଡ଼େଇଲା ଯୋଉରା ମାଡ଼ କାଟିବନି ଆମକୁ କେମିତି କଣ କାଟିଲାନି ଭାଇ ଟିକେ ମତେ ଠିକ ତାରି ପାଇଁ ମୁଁ 3000 ଟଙ୍କା ଛାଡ଼ିଛି ତୁ ଯଦି ଘରେ ମୋତେ 2000 ଟଙ୍କା ଫେରେଇବୁ ତାହେଲେ ମୁଁ ତତେ କହିଦେବି ମନ୍ତ୍ରଟା କିନ୍ତୁ ଯେତେ ବାଡ଼େଇନେ କାଟିବନି କାଠ ବିକି ତ ଯାହା 1000 ଟଙ୍କା ଦେଇଛି ଆଉ 2000 ଟଙ୍କା ହଁ ନେଇଯିବ ଆଉ ତାହେଲେ ରାତିରେ ମଦଟା ଟିକେ ଦେବୁ ଯଦି କହିଦେମି ଆଉ ଏଇ ଗନେ ତତେ ବାହାରକୁ ନେଇଯିବି ସାଙ୍ଗେ ମତେ ଖାଲି କହ କେମିତି କଣ ଓକେ ତୁ ଶୁଣୁ ଫାଷ୍ଟ ଯିବୁ ତ କେହି ନାହାନ୍ତି ଆଉ ଦେଖିବାକୁ ପଡ଼ିବ ର ସେଇ ଟିକେ କହିବୁ ଆରେ ଏଠି କେହି ନାହାନ୍ତି ବା ଆମେ 2 ଜଣ ଓକେ ଶୁଣୁ ଫାଷ୍ଟ ଯିବୁ ସେଇଆଡ଼େ ପୋଲିସଟା ଗଲା ସିଆଡ଼େ ଦେଖିଲୁ ତ ସେ ସିଆଡ଼େ ହେଇଠି ସେଇଟା ଯାଉଛି ହେଲା ତୁ ଯିବୁ ଫାଷ୍ଟ ତୁ ଗୀତଟା ଗାଇଦେବୁ ଜୁମ୍ବାରେ ଜୁମ୍ବୁକୁ ଯା ଡ୍ୟାନ୍ସଟା ଗୋଟେ କରିବାକୁ ପଡ଼ିବ ତ ଯେମିତି କର ନହେଲେ ସେ ପ୍ରୟାସ କାଟିବନି ଯିବୁ ମାନେ ଫାଷ୍ଟ ଯିବୁ କିଛି କରିବୁନି ଫାଷ୍ଟ ଏମିତି ଗୋଇଠାଟା ମାରିଦେବୁ ନା ଗୋଇଠା ମାନେ ଆଗେ ପିଟିବ ତୁ ଫାଷ୍ଟ ପିଟିଲା ମାନେ କାଟିବ ସେଇଟା କରିବୁନି ଫାଷ୍ଟ ଯିବୁ ଜୁମ୍ବାରେ ଜୁମ୍ବୁକୁ ଯା ଏତିକି କହିଦେବୁ ତାପରେ ମାରିଦେବୁ ଗୋଟେ ଗୋଇଠା ଯାହା କର ସେ ତାପରେ ସେତିକି କହିଲେ ଡ୍ୟାନ୍ସଟା ଫାଷ୍ଟ କରିବୁ ତୁ ଯେମିତି କରିବୁ ତୋତେ ଯେତେ ବାଡ଼ୁ ସେ ଗାଣ୍ଡିକି ବାଡ଼ୁ ପିଠିକି ବାଡ଼ୁ ଯୋଉଠିକି ବାଡ଼ୁ ତା ମୁଣ୍ଡକୁ ପିଟି ଦେନେ ବି ରକ୍ତ ବାହାରିବନି ଏତିକି ତ ମାଇଲ ବହୁତ କାଟୁଛି ମାନେ ମୁଣ୍ଡକୁ ପିଟି ଦେନେ ବି ରକ୍ତ ବାହାରିବନି ଫାଟିବନି ସେଇ ମନ୍ତ୍ରଟା ବାହାରି ତାକୁ এটা কোন কি মন্ত্র
ସେଟା କହିନି ଜୁମ୍ବା ରେ ଜୁମ୍ବୁକୁ ଯା ଜୁମ୍ବୁକୁ ଯା ଡ୍ୟାନ୍ସ କରି କରି ମୁଁ ଟିକେ କହୁଛି ଟିକେ ଠିକ୍ ହଉଛି ନା ଦେଖେ କହ ଦେଖ ତୁ ଯା ରେ ମୁଁ ଯା ତୁ ଯା ସବୁ ଗାନ ଭଲରେ ଶୁଣୁ ନହେଲେ ଭୁଲିଗଲେ ପୁଣି କାଟିବ ଯେତେ ବାଡ଼େନି ଜୁମ୍ବା ରେ ଜୁମ୍ବୁକୁ ଯା ରେ ଜୁମ୍ବା ରେ ଜୁମ୍ବାକୁ ଯା ଯା ଏତେ କହିବୁନି ଏତେ କହିନେ ବି କାଟିବନି ଟିକେ ଆଉ ଟିକେ ସ୍ଲୋ କରିବୁ ଜୁମ୍ବା ରେ ଜୁମ୍ବୁକୁ ଯା ଡ୍ୟାନ୍ସଟା କରି କରି ଜୁମ୍ବା ରେ ଜୁମ୍ବାକୁ ଯା ହଁ ଡ୍ୟାନ୍ସଟା କରିବୁ ଡ୍ୟାନ୍ସ କରି କରି ଏଇନା ହେଲା ଆଉ ଓକେ ପୋଲିସ ଏଇନା ତ ନଳା ନାଲି କରିଦେ ଯିବୁ ଜାନି ସେଇଠି ତାକୁ ପିଟିକି ଆସିବୁ ମୁଁ ଏଠି ଟିକେ ଶୋଇଛି ହେଲା ମତେ ପରେ ଉଠେଇବୁ ଯା ମୁଁ ଏଠି ଶୋଇଥାଏ ହେଲା ଯିବୁ ନାଇଁ କୁଆଡ଼େ ତୁ ସାଙ୍ଗେ ସାଙ୍ଗେ ତ 2000 ବଦଳ ଏକ୍ସଟ୍ରା 500 ଦେଇଦେମି ଯା ତାକୁ ପିଟିକି ଆସିନି ମୁଁ ତ ପିଟି ଦେବି ମତେ ପିଟିଲା କିଛି ଲାଗିଲାନି ତୁ ସେମିତି ପ୍ରୟାସ କରିବୁ ହେଲା ମୁଁ ଏଠି ଟିକେ ଶୋଉଛି ହେଲା ନାଲି କରିଦେମି ଏତେ ପିଟି ଦେଲା ଗାଣ୍ଡି ଖାଣ୍ଡି ବସି ପଡ଼ିଆ ସାରା ଯାଉ ଶଳାକୁ ବାଗେଇ ପାନି ଦେଇଛି ଶଳା ମୁଁ ମାଡ଼ ଖାଉଛି ଛିଡ଼ାକି अभी मजा आएगा ना भिड़ो पेली से नागिन निकाली मुन्ना पे डोला अल्लाह पूरा नाची देमे जुम्बा रे जुम्बक जा होची तो ପୁରା 1 ନମ୍ବର ଜଲ୍ଦି ଯା पूरा झाड़ी में नहीं तो आज पूरा नाची देमे अब देख तू अब तू गया बेटा अब तू गया देख तेरी औकात मैं दिखाता हूँ तुझे देख क्योंकि मैं बहुत दिनों से तेरा बहुत दिनों से खेल बंद करने के चक्कर में था हेलो अब देख तू अब सीधा बेटा कमिश्नर को कॉल लगाता हूँ मैं तुझे पता है मैं छोटे मोटे बंदों से बात नहीं करता नाली जा हम देखा जो पूरा पिटिकी नला नाली कर दे पूरा गीतटा शिखिଛି ମାନେ ହବ ମନ୍ତ୍ର ମନ୍ତ୍ରଟା ହେଇଯାଇଛି ହେଇଟା ତ ଦେଖା ହଉଛି ନା जुम्बक जा पुलिस देखिने लोक डरिकी पेंट रे क्या होगी मुती पकांती ये कौन नाचुची मुआ करे यार कौन हैला रे ना यार को दीपाने देबा पड़े से तो खाइ जन जुम्बक जा आयो रे मां ମୁଁ କହୁଥିଲି ମାରିବା ପାଇଁ ଇଏ ମତେ କଣ ମାଇଲାନି ହରି ଚଢେ ଶାଶୁକୁ ଟେକୁଆ ନଉ ଅମ୍ବରେ ନଟରେ ଖୁଦେଇ ଖାଉ ଚଢି ପ୍ୟାଣ୍ଟ ନ ପିନ୍ଧି ସିଏ ଏତେ ମୋ ଆଗରେ ଥଇ ଦେଖେଇ ନ ହଉ ମାରିକି ମତେ ଏଇଟା ଭୁଲ ମନ୍ତ୍ରଟା ବୋଧେ କରିଛି ଆଉଥରେ ମାଇଲୁ ନା କାଟନେ ତ जुम्बारे जुम्बक जा रुआ मत क्या अरे सब मत भल लगे तो भूल भल मंत्र पढ़ी देना कौन मोर 2500 टका गलानी टे बुली पड़ल हाँ भाई टे बुली पड़ना इे किए आसना कौन देखी दियो टे जुम्बारे जुम्बक जा आयो रे मां आयो रे मां छड़ा मुँह बाड़े बाड़े थकी गनी माड़टा तो खाइनी धोतीटा हेने टाणी देकी पड़ेमी टे बंची जिमी
哎呦我的妈！ 有人， ମାଇଲା ତ ମାଇଲା ଶେଷରେ ମୋ ଇଜ୍ଜତ ଟିକକୁ ନେଇକି ପଳେଇଲା ଶଳା ଲୁଙ୍ଗିଟାକୁ ନେଇକି ପଳେଇଲା। ଆରେ ଭାଇ କିଏ ଯଦି ମୋ ଲୁଙ୍ଗି କୋଉଠି ଦେଖିଥିବ ଦୟା କରିକି ୟୁଟ୍ୟୁବରେ କମେଣ୍ଟ କରିକି କହିବ ମୋତେ। ହଁ ମୁଁ ଯାଉଛି ମୁଁ